ଖତ ଖାଉଛି କୁକୁର ବନ୍ଧ୍ୟାକରଣ କେନ୍ଦ୍ର। ପାଞ୍ଚ ବର୍ଷରୁ ଅଧିକ ସମୟ ବିତିଗଲା, ଆନ୍ତରିକତା ଅଭାବରୁ ହେଉନି କାର୍ଯ୍ୟକ୍ଷମ, ଅସାମାଜିକ ଯୁବକଙ୍କ ଜମୁଛି ଆଡ଼ା। କଳାହାଣ୍ଡି ଜିଲ୍ଲାରେ ଆରମ୍ଭରୁ ଆଣ୍ଠେଇଛି କୁକୁର ବନ୍ଧ୍ୟାକରଣ କାର୍ଯ୍ୟକ୍ରମ। ଏବିଏସ୍ ଯୋଜନାରେ ଲକ୍ଷାଧିକ ଟଙ୍କାରେ କୁକୁର ବନ୍ଧ୍ୟାକରଣ କେନ୍ଦ୍ର ନିର୍ମାଣ କରାଗଲା। ଏକକାଳୀନ 20 କୁକୁର ବନ୍ଧ୍ୟାକରଣ ପରେ ତାହାର ସୁରକ୍ଷା ଯୋଗାଇବା ପାଇଁ 20 ଚାମ୍ବର ରହିଛି। ମାତ୍ର 5 ବର୍ଷରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ କାର୍ଯ୍ୟକ୍ଷମ ହେଲା ନାହିଁ, ଫଳରେ ଅଳିଆ ଗଦା ପାଲଟିଛି ସମ୍ପୂର୍ଣ୍ଣ ଘର। ବୁଲା କୁକୁରମାନଙ୍କ ଯେଉଁଟା ବନ୍ଧ୍ୟାକରଣ ଲାଗି ସରକାର ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଥିଲେ, କିନ୍ତୁ ବର୍ତ୍ତମାନ ସେଇଟା କାର୍ଯ୍ୟକାରୀ ହେଲା ପରେ ମନେ ନାହିଁ ହେବାର, ତ ଯାହାଦ୍ୱାରା କି ଆମ ଯେନ୍ ସହରରେ ଟ୍ରାଫିକ୍ ସମସ୍ୟା ଦିନକେ ଦିନ ବଢ଼ି ବଢ଼ି ଚାଲିଛେ କୁକୁରମାନଙ୍କ ପାଇଁ, ଆମ ଯେଉଁ ଭେଟନାରୀ ଡିପାର୍ଟମେଣ୍ଟ ଏବଂ ମ୍ୟୁନିସିପାଲିଟି ଯଦି ଏଇ କାର୍ଯ୍ୟକ୍ରମଙ୍କ ପୁନର୍ବାର ସେଟାକୁ ଯଦି ଚାଲୁ ରଖିବେ, ବନ୍ଧ୍ୟାକରଣ କୁକୁରମାନଙ୍କଟା ଯେଉଁଟା ସେଟା ଯଦି ଚାଲୁ ରଖିବେ, ତାହେଲେ ଆଗାମୀ ଦିନରେ ଏହିସବୁ ସମସ୍ୟା ଦୂରୀକରଣ ହୋଇପାରିବ। ଏବିଏସ୍ ଯୋଜନାରେ କୁକୁର ପିଛା 500 ଟଙ୍କା ଲେଖାଏଁ ଖର୍ଚ୍ଚ କରାଯାଉଛି, ମାସକୁ ପ୍ରାୟ 100 କୁକୁରର ଅପରେସନ୍ ହୋଇପାରିବ, ଅର୍ଥାତ୍ କେବଳ କୁକୁର ପିଛା ମାସକୁ 50,000 ଟଙ୍କା ଖର୍ଚ୍ଚ ହେଉଛି। ଏହା ବାଦ ଡାକ୍ତର ସହାୟକ ପାରାଭେଟ୍ଙ୍କ ଦରମା ଓ ଔଷଧ ଖର୍ଚ୍ଚ ରହିଛି, ହେଲେ ଏହିସବୁ ପାଣିରେ ପଡ଼ୁଛି। ଜିଲ୍ଲାରେ କୁକୁରଙ୍କ ବନ୍ଧ୍ୟାକରଣ ନହେବାରୁ କୁକୁରଙ୍କ ସଂଖ୍ୟା ଉଦ୍ବେଗଜନକ ଭାବେ ବୃଦ୍ଧି ପାଉଛି। ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଦୈନିକ ଏକାଧିକ ଲୋକ କୁକୁର କାମୁଡ଼ାରେ ଆହତ ହୋଇ ଚିକିତ୍ସା ପାଇଁ ଆସୁଛନ୍ତି। କେଉଁଠି କୁକୁର କାମୁଡ଼ୁଛି ତ କେଉଁଠି ଗାଡ଼ି ଆଗକୁ ପଶି ଆସିବାରୁ ଦୁର୍ଘଟଣା ଘଟୁଛି। ରାଜ୍ୟ ସରକାର ଯୋଜନା କରୁଛନ୍ତି, ଆନୁଷଙ୍ଗିକ ବ୍ୟବସ୍ଥା ଯୋଗାଇଛନ୍ତି, କିନ୍ତୁ ପ୍ରଶାସନ ତାକୁ କାର୍ଯ୍ୟକାରୀ କରୁନାହିଁ। ଏଥିପାଇଁ ଉଭୟ ସରକାର ଆଉ ପ୍ରଶାସନ ସରକାରୀ କଳ ହିଁ ଦାୟୀ। ବର୍ତ୍ତମାନ ଏମିତି ସ୍ଥିତି ପହଞ୍ଚିଛି, କୁକୁର ସଂଖ୍ୟା ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଛି, କୁକୁର ବନ୍ଧ୍ୟାକରଣ ପାଇଁ ଗୃହ ତିଆରି ହୋଇଛି, ଡକ୍ଟର ଚାମ୍ବର ହୋଇଛି, ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ହୋଇଛି, କିନ୍ତୁ ଯୋଜନା କାର୍ଯ୍ୟକାରୀ ନାହିଁ। ସେପଟେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସକ କହିଛନ୍ତି ଉକ୍ତ ଗୃହ ନିର୍ମାଣ ପୌରପାଳିକା ଦ୍ୱାରା କରାଯାଇଛି। ଜିଲ୍ଲାରେ ଏବିଏସ୍ ଯୋଜନା କାର୍ଯ୍ୟକାରୀ ହୋଇପାରିନାହିଁ, ବର୍ତ୍ତମାନ ସରକାର ଏହି ଯୋଜନାକୁ ପୂର୍ଣ୍ଣ କାର୍ଯ୍ୟକାରୀ କରିବା ପାଇଁ ନୂଆ ପଦକ୍ଷେପ ନେବେ ବୋଲି ଜଣାପଡ଼ିଛି। ଦେଖିଛି ଘର ତିଆରି ହୋଇଛି ସମ୍ପୂର୍ଣ୍ଣ, ଯଦିଓ କାର୍ଯ୍ୟକ୍ଷମ ହୋଇନାହିଁ, କିନ୍ତୁ ଆମେ ଆଶା କରୁଥିଲୁ, ମଝିରେ ବି ଆମେ କଥାବାର୍ତ୍ତା କରୁଥିଲୁ ମ୍ୟୁନିସିପାଲିଟି ଅଫିସରଙ୍କ ସହିତ, ସେଟାକୁ ଶୀଘ୍ର ଶେଷ କଲା ପରେ ତାପରେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଥିବ, କେମିତି କୁକୁରମାନଙ୍କୁ ଧରାଇ ରଖାଯିବ, ଯାହା ଯାହା ଆବଶ୍ୟକତା ପଡ଼ିବ ଇନ୍ଡୋର୍ ପେସେଣ୍ଟ ପାଇଁ, ସେ ତାକୁ ବ୍ୟବସ୍ଥା କରିବା ପାଇଁ ଯେଉଁ ବିଧିବଦ୍ଧ ଭାବରେ ଠିକ୍ଠାକ୍ କଲା ପରେ ତାପରେ କାର୍ଯ୍ୟକ୍ରମ ଆରମ୍ଭ ହୁଏ। ସରକାରଙ୍କ ମାଲ ଦରିଆ ମେଟା, ସରକାରୀ ଅଧିକାରୀଙ୍କ ଇଚ୍ଛାଶକ୍ତି ଅଭାବରୁ ଲକ୍ଷ ଲକ୍ଷ ଟଙ୍କାର କୋଠା ଏବେ ଭୂତକୋଠି ପାଲଟିଛି। ଏପଟେ ସହରରେ ବଢ଼ୁଥିବା ବୁଲା କୁକୁରଙ୍କ ସଂଖ୍ୟା ଯୋଗୁଁ ଜନଜୀବନ ହଇରାଣରେ ପଡ଼ୁଛି। କଳାହାଣ୍ଡି ଜିଲ୍ଲାରୁ ଯଶବନ୍ତ ଧାଙ୍ଗଡ଼ବାଜୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।